ପୁଣି ସୀମାନ୍ତରେ ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ନିକଟବର୍ତ୍ତୀ ଚିନ୍ତା ଗୁମ୍ଫା ଅଞ୍ଚଳରେ ସୁରକ୍ଷା ବାହିନୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁମ୍ବିଂ ଅପରେସନ୍ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସିଆର୍ପିଏଫ୍ର 150 ଓ 131 ବାଟାଲିୟନ୍, ଡିଆର୍ଜି ଯବାନ ଏବଂ ଏସ୍ଟିଏଫ୍ର ଯବାନଙ୍କ ମିଳିତ ଅପରେସନ୍ ବେଳେ ଗୁଳି ବିନିମୟ ହୋଇଛି। ଲାଲବାହିନୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି କୁମ୍ବିଂ ଅପରେସନ୍ ଚାଲୁଥିବା ବେଳେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମଧ୍ୟ ଚିନ୍ତା ଗୁମ୍ଫା ଅଞ୍ଚଳରେ ଗୁଳି ବିନିମୟ ଚାଲିଥିବା ଏସ୍ପି ସୁନୀଲ ଶର୍ମା ସୂଚନା ଦେଇଛନ୍ତି।